ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ। ମୋ କବର୍ଡ଼ର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବର୍ଡ଼ର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦେଉନଥିଲା, ତାପରେ ଆମେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା। ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ। ବାହା ଖଟ, ବାହା ଲେହେଙ୍ଗା ଏର ସବୁ ୟୁଜ୍ ହୁଏନି କି କାହାକୁ ଦିଆ ବି ଯାଏନି। ଏ ଜିନିଷରେ ବହୁତ ଖରାପ ହୁଏ, ସେଥିପାଇଁ କି ମୋର ବାହା ଲେହେଙ୍ଗା ଫେହେଙ୍ଗା ସବୁ ନେଲି। ଯେହେତୁ ମୁଁ ଡାଉରିରେ କ'ଣ କ'ଣ ସବୁ ଦେଇଥିଲି ଜିନିଷ, ତାଙ୍କୁ ସବୁ ଯେଉଁ ଲିଷ୍ଟ ଦିଆହେଲା ଇନକ୍ଲୁଡ଼ିଂ ପଇସା, ସେ ସବୁ କିଛି ଆମେ ଦେଇଦେଇଛୁ ଲିଷ୍ଟ। ସେତେବେଳେ ସେ କହିଲେ କି ମ୍ୟାମ୍ କହିଲେ କି ସେଗୁଡ଼ା ସବୁ କିଛି ଆମକୁ ନେବା ପାଇଁ ପଡ଼ିବ, ତେଣୁ ତୁମେ ନିଅ କି ୟୁଜ୍ କର କି କ'ଣ କର, ବଟ୍ ତୁମକୁ ସେଇଟା ନେବା ପାଇଁ କି ପଡ଼ିବ ଯେହେତୁ ଲିଷ୍ଟ ଅଛି ଆମ ପାଖରେ। ଭାଇ ଏ ଜିନିଷ, ଭାଇ ଏ ଜିନିଷ ନେଇକିନା ମୁଁ କ'ଣ କରିବି? ଆକୁ ନେଇକିନା ମୁଁ କ'ଣ କରିବି? ଆକୁ ନା ମୁଁ ୟୁଜ୍ କରିପାରିବି ନା ଏ ଜିନିଷର କିଛି ମୋର ୟୁଜ୍ ହିଁ ଅଛି। ଏ ଜିନିଷ ମୋର କିଛି ଦରକାର ନାହିଁ। 3 ମାସ ପରେ ନୁହେଁ, ଅଲରେଡ଼ି ଆଗରୁ ହେଉଥିଲା। ଗୋଟେ ବୋହୂ ପାଟି କେବେ ଖୋଲିବନି, ସେ ଟାଇମ୍ରେ ଖୋଲିଲେ ତ ଘରୁ କାଢ଼ିଦେବେ। ସେ ଜାଗାରେ ବୋହୂଙ୍କୁ ଆଲିଗେସନ୍ ଲାଗିବ କି ବୋହୂ ବାହା ହେଇକି ଆସୁ ଆସୁ 2 ମାସରେ ପୁଅକୁ ଘରୁ ଅଲଗା କରିଦେଲା। ସେଥିପାଇଁ ଆମେ ଚୁପ୍ ଥିଲୁ। ତା ମାନେ ନୁହେଁ କି ଆଜି ଏତେ ସବୁ ଜିନିଷ ଜାଣିକି ନାହିଁ ମୁଁ ଚୁପ୍ ରହିବି। ସବୁ ଜିନିଷ ଆଲିଗେସନ୍ ଲାଗୁଛି ଯେତେବେଳେ, ମାନେ ମୁଁ ସବୁ ଜିନିଷ ଆପଣମାନଙ୍କୁ ପ୍ରୁଫ୍ ଦେଇଛି, ଆପଣମାନେ ନିଜେ ବି ଦେଖିଛନ୍ତି ଜିନିଷଟା। ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ, ବଟ୍ ରାହୁଲଙ୍କ କେସ୍ ତ କେବେ ତ ମୁଁ ଚାପିବାକୁ ଦେବିନି। ଚାପି ହେଇଗଲେ ମୁଁ ଆଉଥରେ ତାକୁ ରିଓପନ୍ କରିବି ଯେମିତି ଲଢ଼ିବା କଥା। ଏଇ ଜିନିଷଟା ରାହୁଲଙ୍କ କେସ୍ ଉପରେ ଯଦି କିଛି ଇମ୍ପାକ୍ଟ ପକାଉଥିବ, ଫିର୍ ବି ମୁଁ ତାକୁ ରିଓପନ୍ କରିନା ଆଉଥରେ ସେ କେସ୍ଟାକୁ ଲଢ଼ିବି। ନା ଆଜି ମୋର ଯାହା ଜିନିଷ ଥିଲା ତ ମୁଁ ନେବାକୁ ଆସିଲି, ବଟ୍ ମୁଁ ଯେଉଁ ଜିନିଷ ପାଇଁ ଆସିଥିଲି ମୋର ଗୋଲ୍ଡ ନେବା ପାଇଁକି, ବଟ୍ ସେ ଗୋଲ୍ଡ ମିଳିଲାନି, ଖାଲି ଗୋଲ୍ଡର ଖୋଳ ମିଳିଲା। ତାର ବି ଫୁଟେଜ୍ ମୁଁ ରେକର୍ଡ଼ କରିନା ରଖିଛି। ଗୋଲ୍ଡ ଥିଲା 2ଟା ହାର ଆଉ ସିନ୍ଥି ଚୁଡ଼ ଥିଲା, ଆଉ ମୋ ହଜବେଣ୍ଡଙ୍କର ଚେନ୍ 2ଟା, ବ୍ରେସଲେଟ୍ 2ଟା, ଆଉ 17ଟା ମୁଦି, ଆଉ ମୋର ଶଙ୍ଖା ଥିଲା 8ଟା 10ଟା, 10ଟା ସବୁ ଥିଲା ଯାହା ତ ମୁଁ ପିନ୍ଧିଥିଲି ଆପଣ ଦେଖିଛନ୍ତି। ଆଣ୍ଡ ତାଙ୍କ ଘର ତରଫରୁ ଯେଉଁ ମୋତେ ହାର ଦେଇଥିଲେ ସେଇଟା ଛାଡ଼ି ଦିଅନ୍ତୁ, ତାଙ୍କ ହାର ଛାଡ଼ି ଦିଅନ୍ତୁ। ଏସବୁ ଜିନିଷ ମୋର ହଜବେଣ୍ଡଙ୍କର, ମୋର ଜିନିଷ ଖାଲି ଖୋଳ ଅଛି, ଜିନିଷ କିନ୍ତୁ ନାହିଁ। ମୋ କବର୍ଡ଼ର ଚାବି ଥିଲା, ମୋ ଚାବି ଭଙ୍ଗା ହେଲା କବର୍ଡ଼ର। ତାପରେ ଚାବି କହିଲେ କି ଆମ ପାଖରେ ନାହିଁ, ରାହୁଲ ହଜେଇ ଦେଇଥିଲେ କିନ୍ତୁ କହିଲେ ସେ ଜିନିଷଟା। କିନ୍ତୁ ଆମେ ଯେତେବେଳେ ଚାବିଟାକୁ ଭାଙ୍ଗିଲୁ, ଭାଙ୍ଗିବା ପାଇଁ ବି ଦେଉନଥିଲା, ତାପରେ ଆମେ ଭାଙ୍ଗିଲୁ ଜିନିଷଟାକୁ, ତା ଭିତରୁ ଚେନ୍ର ସବୁ ଖୋଳ ଫୋଳ ବାହାରିଲା। ମାନେ ସୁନା ଖୋଳ ଅଛି ବଟ୍ ଜିନିଷ ନାହିଁ। ନାଇଁ ଚାବି ଦେଲେନି, ତାଙ୍କ ପାଖରେ ଥିଲା ଚାବି। ତାଙ୍କ ଘରେ ସିସି କ୍ୟାମେରା ଲାଗିଛି, ଫୁଟେଜ୍ ବି ଅଛି। ମୁଁ ଆଜି ସେ ଫୁଟେଜ୍ ସବୁ ଯାକ କଲେକ୍ଟ କରିଦେବି। 50 ଲକ୍ଷ ଭଳିଆ ଥିଲା, 50 ଲକ୍ଷ ଭଳିଆ ଥିଲା, ଗୋଟେ ବି ରିକଭରି। ଆଉ ଯାହା ମୁଁ ପାଇଲି ମୋର ବ୍ରେସଲେଟ୍ ଫ୍ରେସଲେଟ୍ ଯାହା ବି କିଛି ପାଇଲି ମୋର ବାପ ଘର ଟାଇମ୍ରେ ପିନ୍ଧିଥିଲା ବେଳେ, ସେ ଜିନିଷ ମୁଁ ଯେତେବେଳେ କହିଲି କି ଏଇଟା ମୋର ବୋଲି, କହିଲେ କି ଏଇଟା ତୋର କି ତୋ ଝିଅ, ମୋ ଝିଅର ମୁଁ ଜାଣିପାରୁନି। ଆପଣଙ୍କ ଝିଅର ଜିନିଷ ତ ଆପଣ ଜାଣିପାରିବେ ନା, ମୋ ମା ତ ମୋ ଜିନିଷ ଜାଣିପାରିବ ନା। କହିଲେ ଜାଣିପାରୁନି। ମୁଁ କହିଲି ତାହେଲେ ଠିକ୍ ଅଛି, ଏଟାକୁ ରିମାଣ୍ଡକୁ ନେଇଯାଆନ୍ତୁ। ନା କେହି ନାହାନ୍ତି ଆଜି, କେହି ଘରେ ବି କେହି ନାହାନ୍ତି ଆଜି। ସୁନା ଆକ୍ଚୁଆଲି ମୁଁ ସୁନା ନେବା ପାଇଁ ଆସିଥିଲି, ଏ ଜିନିଷ ନା କ'ଣ କରିବି ମୁଁ? ବାହା ଖଟ, ବାହା ଲେହେଙ୍ଗା ଏର ସବୁ ୟୁଜ୍ ହୁଏନି କି କାହାକୁ ଦିଆ ବି ଯାଏନି। ଏ ଜିନିଷରେ ବହୁତ ଖରାପ ହୁଏ, ସେଥିପାଇଁ କି ମୋର ବାହା ଲେହେଙ୍ଗା ଫେହେଙ୍ଗା ସବୁ ନେଲି। ଯେହେତୁ ମୁଁ ଡାଉରିରେ କ'ଣ କ'ଣ ସବୁ ଦେଇଥିଲି ଜିନିଷ, ତାଙ୍କୁ ସବୁ ଯେଉଁ ଲିଷ୍ଟ ଦିଆହେଲା ଇନକ୍ଲୁଡ଼ିଂ ପଇସା, ସେ ସବୁ କିଛି ଆମେ ଦେଇଦେଇଛୁ ଲିଷ୍ଟ। ସେତେବେଳେ ସେ କହିଲେ କି ମ୍ୟାମ୍ କହିଲେ କି ସେଗୁଡ଼ା ସବୁ କିଛି ଆମକୁ ନେବା ପାଇଁ ପଡ଼ିବ, ତେଣୁ ତୁମେ ନିଅ କି ୟୁଜ୍ କର କି କ'ଣ କର, ବଟ୍ ତୁମକୁ ସେଇଟା ନେବା ପାଇଁ କି ପଡ଼ିବ ଯେହେତୁ ଲିଷ୍ଟ ଅଛି ଆମ ପାଖରେ। ଟଙ୍କା ମୋ ପାଖରେ ଫୋନ୍ପେରେ ଅଛି, ଫୋନ୍ପେରେ ଅଛି, ମୁଁ ତାଙ୍କୁ ଅଲରେଡ଼ି କୋର୍ଟରେ ଦେବି। ଯାହା ଜିନିଷ ଏଠି ନାହିଁ, କ୍ୟାସ୍ ଥିଲା 2 ଲକ୍ଷ ଭଳିଆ ଥିଲା, ଭଳିଆ ଥିଲା ତ ଅନଲାଇନ୍ ସବୁ ଯାଇଛି ଜିନିଷ। ତ ଏନଗେଜମେଣ୍ଟ ପରଠୁ ବି ସେ ଆମଠୁ ନେଉଥିଲେ ପଇସା ଫଇସା, ସବୁ କିଛି ରେକର୍ଡ଼ ଅଛି, ମୁଁ ଏଇଟା କୋର୍ଟରେ ସବୁ ଦେବି। ଏ ଜିନିଷ ଭାଇ, ଏ ଜିନିଷ ନେଇକିନା ମୁଁ କ'ଣ କରିବି? ଆକୁ ନେଇକିନା ମୁଁ କ'ଣ କରିବି? ଆକୁ ନା ମୁଁ ୟୁଜ୍ କରିପାରିବି ନା ଏ ଜିନିଷର କିଛି ମୋର ୟୁଜ୍ ହିଁ ଅଛି। ଏ ଜିନିଷ ମୋର କିଛି ଦରକାର ନାହିଁ। 3 ମାସ ପରେ ନୁହେଁ, ଅଲରେଡ଼ି ଆଗରୁ ହେଉଥିଲା। ଗୋଟେ ବୋହୂ ପାଟି କେବେ ଖୋଲିବନି, ସେ ଟାଇମ୍ରେ ଖୋଲିଲେ ତ ଘରୁ କାଢ଼ିଦେବେ। ସେ ଜାଗାରେ ବୋହୂଙ୍କୁ ଆଲିଗେସନ୍ ଲାଗିବ କି ବୋହୂ ବାହା ହେଇକି ଆସୁ ଆସୁ 2 ମାସରେ ପୁଅକୁ ଘରୁ ଅଲଗା କରିଦେଲା। ସେଥିପାଇଁ ଆମେ ଚୁପ୍ ଥିଲୁ। ତା ମାନେ ନୁହେଁ କି ଆଜି ଏତେ ସବୁ ଜିନିଷ ଜାଣିକି ନାହିଁ ମୁଁ ଚୁପ୍ ରହିବି। ସବୁ ଜିନିଷ ଆଲିଗେସନ୍ ଲାଗୁଛି ଯେତେବେଳେ, ମାନେ ମୁଁ ସବୁ ଜିନିଷ ଆପଣମାନଙ୍କୁ ପ୍ରୁଫ୍ ଦେଇଛି, ଆପଣମାନେ ନିଜେ ବି ଦେଖିଛନ୍ତି ଜିନିଷଟା। ମୁଁ କହିପାରିବିନି କ'ଣ ହେବ କ'ଣ ନାହିଁ, ବଟ୍ ରାହୁଲଙ୍କ କେସ୍ ତ କେବେ ତ ମୁଁ ଚାପିବାକୁ ଦେବିନି। ଚାପି ହେଇଗଲେ ମୁଁ ଆଉଥରେ ତାକୁ ରିଓପନ୍ କରିବି ଯେମିତି ଲଢ଼ିବା କଥା। ଏଇ ଜିନିଷଟା ରାହୁଲଙ୍କ କେସ୍ ଉପରେ ଯଦି କିଛି ଇମ୍ପାକ୍ଟ ପକାଉଥିବ, ଫିର୍ ବି ମୁଁ ତାକୁ ରିଓପନ୍ କରିନା ଆଉଥରେ ସେ କେସ୍ଟାକୁ ଲଢ଼ିବି। ମୁଁ ଆଉ ଏଥର କ'ଣ କହିବି ଏ ଜିନିଷରେ? କେବେ ବୋହୂକୁ କେବେ ଶାଶୁଘର ଲୋକ ଆକ୍ସେପ୍ଟ କରନ୍ତିନି। ଫାଷ୍ଟ ଜିନିଷ ଛୁଆ ଥିଲେ ଯଦି ଆକ୍ସେପ୍ଟ କରିବେ, ଛୁଆ ଯଦି ନଥିବେ କାଢ଼ି ଦେଉଛନ୍ତି। କି ଯେମିତି ରାହୁଲଙ୍କୁ, ରାହୁଲଙ୍କର ଯେମିତି ମର୍ଡ଼ର ହେଲା, ତୋର ବି ସେଦିନ ଯଦି ମର୍ଡ଼ର କରିଦେଇଥାନ୍ତୁ ରାସ୍ତାରୁ କଣ୍ଟା ହଟି ଯାଇଥାନ୍ତା। ସେ ଜାଗାଟା କେଉଁଠି ମାନେ ରାହୁଲଙ୍କର ଫିଲ୍ଡରେ ଯେଉଁଠି ହେଇଥିଲା ଜିନିଷଟା, ମୁଁ ନଣନ୍ଦେଇ ଆମେ ନେଇଯାଇଛୁ, ଆମେ କାହିଁକି ନେବୁ ତାଙ୍କ ଜିନିଷ? ମୁଁ ତ ଖାଲି ହାତରେ ଯାଇ ସେଦିନ ମୁଁ ସିସିଟିଭି ଫୁଟେଜଟା ମାଗିଲି, ମୋତେ ଦିଅନ୍ତୁ। ମୁଁ କେଉଁଠି କେତେ, ମୋ ଘର ଭିତରେ, ମୋ ଶାଶୁଘର ଫୁଟେଜ ଲାଗିଛି, ବାହାରେ ଲାଗିଛି। ଯଦି ଫୁଟେଜ ଡିଲିଟ୍ ହେବ, ସେମାନେ ହିଁ କରିବେ। ମୋ ପାଖରେ ଆକ୍ସେସ୍ ଥିଲା, ସେମାନେ ମୋଠୁ କାଟିଦେଲେ ସେ ଜିନିଷଟା, ତ ମୋ ପାଖରେ ଏବେ ନାହିଁ। ମୁଁ ଆଜି ତାଙ୍କୁ ହାର୍ଡ଼ ଡିସ୍କ ଦେଇନା ଘରୁ କେତେବେଳେ କିଏ ଯାଇଛି କ'ଣ ନାହିଁ, ସବୁ ଜିନିଷ ମୋ ପାଖକୁ ପଳେଇ ଆସିବ। ଯଦି ନ ଦେବେ, ମୁଁ ଜାଣିବି କି ଏଠି ତ ବହୁତ ଜିନିଷ କହିଲେ କି ଏଇଟା ଆମର ନୁହେଁ, ତମର ନୁହେଁ, ଆମର ନୁହେଁ, ଏମିତି କହିଲେ ଜିନିଷଟା। ସେଇଥିପାଇଁ କି ମୁଁ କହିଲି କି ମୁଁ କୋର୍ଟରେ ଏଇଟା କରିବି ବୋଲି।